ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 8000 ସହଭାଗୀଙ୍କୁ ସାଇକେଲ ବିତରଣର ଶୁଭାରମ୍ଭ କରିଛନ୍ତି। ଜଳ ସାଥୀ, ଆହାର କର୍ମୀ, ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର ମାନଙ୍କୁ ଏହି ସାଇକେଲ ବିତରଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ତରଭା ବିଜ୍ଞାପିତ ଅଞ୍ଚଳ ପରିସର ଠାରେ ମିଶନ ଶକ୍ତି ମହିଳାମାନଙ୍କୁ ମୋଟ 25 ଗୋଟି ସାଇକେଲ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନଗରପାଳ ବନ୍ଦିତା ନାୟକ, ଉପନଗରପାଳ ଗଗନ ଅଗ୍ରୱାଲ, ବିଭିନ୍ନ ୱାର୍ଡ କାଉନସିଲର, ଏନ୍ଏସି କର୍ମଚାରୀ ଏବଂ ମିଶନ ଶକ୍ତି ମହିଳା ଉପସ୍ଥିତ ରହିଥିଲେ। ଲୋକସେବା ଭବନରେ ଚାଲିଥିବା ଏହି କାର୍ଯ୍ୟକ୍ରମକୁ ଲାଇଭ ଜରିଆରେ ସମସ୍ତେ ଉପଭୋଗ କରିଥିଲେ। ପରେ ପରେ ଆହାର କର୍ମୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ବିଓଭି, ଏମ୍ସିସି, ଏମ୍ଆର୍ଏଫ୍, ଜଳସାଥୀ, ଏସ୍ସିପିଟି କର୍ମଚାରୀଙ୍କୁ ମୋଟ 25 ଗୋଟି ସାଇକେଲ ବିତରଣ କରାଯାଇଥିଲା। ଏହି ସାଇକେଲ ପାଇଥିବାରୁ ମିଶନ ଶକ୍ତି ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହା ସହ ବିଭିନ୍ନ ୱାର୍ଡର 15 ଜଣ ଭୂମିହୀନଙ୍କୁ ପଟ୍ଟା ପ୍ରଦାନ ଏବଂ 6 ଜଣ ପୁରୁଷ ଓ ମହିଳାଙ୍କୁ ନୂତନ ଭାବେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇ ଭତ୍ତା ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ।